ହାଇ ଭ୍ରନ୍, ୱେଲକମ୍ ଟୁ ଲର୍ଣ୍ଣିଂ ଟୁ ଦ ଆଜି ଆମେ ପଢ଼ିବା କ୍ଲାସ୍ ସେଭେନ୍ ସାଇନ୍ସର ଚାପ୍ଟର ଥ୍ରୀ ଫାଇବର୍ ଟୁ ଫ୍ୟାବ୍ରିକ୍ରେ ପ୍ରୋସେସିଂ ଫାଇବର୍ସ ଇନ୍ ଟୁ ଉଲ୍। କେଉଁ ପ୍ରକ୍ରିୟାରେ ତନ୍ତୁରୁ ଉଲ୍ ତିଆରି ହେଉଛି, ପଶମ ତିଆରି ହେଉଛି, ସେ ବିଷୟରେ ପଢ଼ିବା। ତା'ର କେତେଟା ଷ୍ଟେପ୍ ରହିଛି। ଦ ଉଲ୍ ହୁଇଚ୍ ଇଜ୍ ୟୁଜ୍ ଫର୍ ନିଟିଂ ସ୍ୱେଟର୍ ଅର୍ ଫର୍ ୱେଭିଂ ଶଲ୍ସ ଇଜ୍ ଦ ଫିନିଶ୍ଡ ପ୍ରଡକ୍ଟ ଅଫ୍ ଏ ଲଙ୍ଗ୍ ପ୍ରୋସେସ୍ ହୁଇଚ୍ ଇନଭଲ୍ଭସ୍ ଦ ଫଲୋଇଂ ଷ୍ଟେପ୍ସ। ହୁଇଚ୍ କି ଯେଉଁ ଉଲ୍କୁ ବ୍ୟବହାର କରାହୋଇଥାଏ ସ୍ୱେଟର୍ ବୁଣିବା ପାଇଁ, ଶାଲ୍ ତିଆରି କରିବା ପାଇଁ, ସେଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍, ବହୁତ ଲମ୍ବା ପ୍ରକ୍ରିୟାର ଶେଷ ପ୍ରଡକ୍ଟ, ଓକେ, ଫିନିଶ୍ଡ ପ୍ରଡକ୍ଟ। ହୁଇଚ୍ ଇନଭଲ୍ଭସ୍ ଦ ଫଲୋଇଂ ଷ୍ଟେପ୍ସ, ଯେଉଁଥିରେ କି ଏଇ ତଳେ ଦିଆହେଇଥିବା କେତେଟା ଷ୍ଟେପ୍ ଇନଭଲ୍ଭ ଅଛି, ସେ ଏଇସବୁ ଷ୍ଟେପ୍କୁ ନେଇକି କ'ଣ ନା ଫିନିଶ୍ଡ ପ୍ରଡକ୍ଟ ଯେଉଁ ଉଲ୍ ସେଇଟା ତିଆରି ହେଉଛି। ଫାର୍ଷ୍ଟ ଷ୍ଟେପ୍ କହିଛି, ଦ ଫ୍ଲିସ୍ ଅଫ୍ ଦ ସିପ୍ ଏଲଙ୍ଗ୍ ୱିଥ୍ ଏ ଥିନ୍ ଲେୟାର୍ ଅଫ୍ ସ୍କିନ୍ ଇଜ୍ ରିମୁଭ୍ ଫ୍ରମ୍ ଇଟ୍ସ ବଡି। ଦିସ୍ ପ୍ରୋସେସ୍ ଇଜ୍ କଲ୍ଡ ସିଅରିଂ। ଯେ ସିଅରିଂ କ'ଣ, ଯେଉଁ ପ୍ରୋସେସ୍ରେ ସିପ୍ର ତା ବଡିରୁ ତା ହେୟାର୍କୁ ରିମୁଭ୍ କରାହୋଇଥାଏ, ତା ସହିତ ତା'ର ଯେଉଁ ପତଳା ଲେୟାର୍ର ସ୍କିନ୍ ମଧ୍ୟ ଉପର ସ୍ତରରୁ ରିମୁଭ୍ କରାହୋଇଥାଏ, ବାହାର କରାହୋଇଥାଏ, ସେଇ ପ୍ରୋସେସ୍କୁ କୁହାହେଉଛି ସିଅରିଂ। ଓକେ, ଏଇଟା ମନେ ରଖିବ, ସିଅରିଂ କାହାକୁ କୁହାହେଉଛି। ଏଠି ଫାର୍ଷ୍ଟ ଦେଇଦେଇଛି ଫିଗର୍ 3.1ରେ, 3.8A ଦେଖେଇଛି ସିଅରିଂ କେମିତି କରାହେଉଛି। ଏଠି ଦେଖିପାରିବ ଇମେଜ୍ରେ ସିଅରିଂ ଅଫ୍ ଏ ସିପ୍। ଓକେ, ତା ବଡିରୁ ଯାହା ସବୁ ହେୟାର୍ ଅଛି ତାକୁ ରିମୁଭ୍ କରାହେଉଛି, ସେଇ ପ୍ରୋସେସ୍କୁ ସିଅରିଂ କୁହାହେଉଛି। ତା ସହିତ ତା ସ୍କିନ୍ର ଯେଉଁ ଗୋଟେ ଥିନ୍ ଲେୟାର୍ ଅଛି ପତଳା ସ୍ତର ମଧ୍ୟ ରିମୁଭ୍ କରାହେଉଛି। ମସିନ୍ସ ସିମିଲାର୍ ଟୁ ଦୋଜ୍ ୟୁଜ୍ଡ ବାଇ ବାର୍ବର୍ସ ଆର୍ ୟୁଜ୍ ଟୁ ସେଭ୍ ଅଫ୍ ହେୟାର୍। ଯେଉଁ ମେସିନ୍ ବାର୍ବର୍ ମାନେ, ବାରିକ ମାନେ ବ୍ୟବହାର କରିଥାନ୍ତି ହେୟାର୍ ସେଭ୍ କରିବା ପାଇଁ, ସେଇ ସମାନ ପ୍ରକାରର ମେସିନ୍ ହିଁ ବ୍ୟବହାର କରାଯାଇଥାଏ ସିପ୍ମାନଙ୍କର ଯେଉଁ ସିଅରିଂ ପ୍ରୋସେସ୍ରେ ତାଙ୍କ ବଡିରୁ ହେୟାର୍ ରିମୁଭ୍ କରିବା ପାଇଁ, ସେଇ ସମାନ ପ୍ରକାରର ମେସିନ୍ ବ୍ୟବହାର କରାଯାଇଥାଏ। ଦେନ୍ କହୁଛି, ୟୁଜୁଆଲି ହେୟାର୍ ଆର୍ ରିମୁଭ୍ ଡ୍ୟୁରିଂ ଦ ହଟ୍ ୱେଦର୍। ସାଧାରଣତଃ ସେମାନଙ୍କ ବଡିରୁ ଯେଉଁ ହେୟାର୍ ରିମୁଭ୍ କରାହୋଇଥାଏ ସେଇଟା କ'ଣ, ହଟ୍ ୱେଦର୍ରେ, ଯେଉଁ ଗରମ ପାଗରେ ସେମାନଙ୍କ ବଡିରୁ ହେୟାର୍ ରିମୁଭ୍ କରାହୋଇଥାଏ, କାହିଁକିନା ଶୀତ ଦିନରେ ସେମାନଙ୍କ ବଡିରୁ ହେୟାର୍ ରିମୁଭ୍ କଲେ ସେମାନଙ୍କୁ ବି ଥଣ୍ଡା ଲାଗିବ, ସେଥିପାଇଁ ହଟ୍ ୱେଦର୍ରେ ସେମାନଙ୍କ ବଡିରୁ ହେୟାର୍ ରିମୁଭ୍ କରାଯାଏ। ଦିସ୍ ଏନେବଲ୍ ସିପ୍ ଟୁ ସର୍ଭାଇଭ୍ ୱିଦାଉଟ୍ ଦେୟାର୍ ପ୍ରୋଟେକ୍ଟିଭ୍ କୋଟ୍ ଅଫ୍ ହେୟାର୍। ଏଇଟା ହେଲ୍ପ କରିଥାଏ ସିପ୍ମାନଙ୍କୁ, ସେମାନଙ୍କ ଯେଉଁ ସୁରକ୍ଷିତ କୋଟ୍ ଅଫ୍ ହେୟାର୍ ରହିଛି ସେଇଥିରୁ ସେମାନଙ୍କୁ ନଥିଲେ ମଧ୍ୟ ସେମାନଙ୍କୁ ବଞ୍ଚି ରହିବା ପାଇଁ ହେଲ୍ପ କରିଥାଏ। ଓକେ, ସମୟରେ ସେଥିପାଇଁ ସେମାନଙ୍କ ବଡିରୁ ହେୟାର୍ ରିମୁଭ୍ କରାଯାଇଥାଏ। ତ ହେୟାର୍ ପ୍ରୋଭାଇଡ୍ ଉଲେନ୍ ଫାଇବର୍, ସେ ହେୟାର୍ରୁ କ'ଣ ଆମକୁ ମିଳିଥାଏ, ପଶମର ତନ୍ତୁ ମିଳିଥାଏ। ଉଲେନ୍ ଫାଇବର୍ସ ଆର୍ ଦେନ୍ ପ୍ରୋସେସ୍ ଟୁ ଅବଟେନ୍ ଉଲେନ୍ ୟାନ୍। ସେ ଉଲେନ୍ ଫାଇବର୍ ଯେଉଁ ରହିଛି, ପଶମର ଯେଉଁ ତନ୍ତୁ ରହିଛି ତାକୁ ପ୍ରୋସେସ୍ କରାହୋଇଥାଏ, ତା'ର ବିଭିନ୍ନ ପ୍ରକ୍ରିୟା କରାହୋଇଥାଏ ସେଥିରୁ ପାଇବା ପାଇଁ କ'ଣ, ପଶମର ସୂତା ପାଇବା ପାଇଁ। ସିଅରିଂ ଡଜ୍ ନଟ୍ ହଟ୍ ଦ ସିପ୍ ଜଷ୍ଟ ଆଜ୍ ଇଟ୍ ଡଜ୍ ନଟ୍ ହଟ୍ ହ୍ୱେନ୍ ୟୁ ଗେଟ୍ ଏ ହେୟାର୍ କଟ୍ ଅର୍ ୟୋର୍ ଫାଦର୍ ସେଭ୍ସ ହିଜ୍ ବିୟର୍ଡ଼। ବୁଝିକି ସିଅରିଂ ପ୍ରୋସେସ୍ ଯେଉଁ କରାହୋଇଥାଏ ସିପ୍ମାନଙ୍କ ବଡ଼ିରେ, ସେଇଟା ସେମାନଙ୍କୁ କାଟିନଥାଏ ବା କଷ୍ଟ ହୋଇନଥାଏ, କାହିଁକିନା ଯେତେବେଳେ ତୁମେ ମଧ୍ୟ ହେୟାର୍ କଟ୍ କରୁଛ ଯେମିତି ତୁମକୁ କିଛି କଷ୍ଟ ହୋଇନଥାଏ, କିମ୍ବା ତୁମ ଫାଦର୍ ଯେତେବେଳେ ସେଭ୍ ହେଉଛନ୍ତି, ତାଙ୍କ ଦାଢ଼ି ସେଭ୍ ହେଉଛନ୍ତି, ସେତେବେଳେ ତାଙ୍କୁ ଯେମିତି କଷ୍ଟ ହୋଇନଥାଏ, ସେମିତି ସିପ୍ମାନଙ୍କର ସିଅରିଂ ପ୍ରୋସେସ୍ରେ ମଧ୍ୟ ସିପ୍ମାନଙ୍କୁ ଏଇଟା କଷ୍ଟ ଲାଗିନଥାଏ। ଡୁ ୟୁ ନୋ ହ୍ୱାଏ, ତୁମେ ଜାଣିଛ କି କ'ଣ ପାଇଁ, ଦ ଅପର୍ ମୋଷ୍ଟ ଲେୟାର୍ ଅଫ୍ ଦ ସ୍କିନ୍ ଇଜ୍ ଡେଡ୍। ଯେଉଁ ଉପର ସ୍ତରର ସ୍କିନ୍ ରହିଛି, ଚର୍ମ ରହିଛି, ସେଇଟା କ'ଣ ନା ଡେଡ୍ ଥାଏ, ମୃତ ଥାଏ ସେ ଉପର ସ୍ତରର ସ୍କିନ୍ଟା। ଓକେ, ଅଲସୋ ଦ ହେୟାର୍ ଅଫ୍ ସିପ୍ ଗ୍ରୋ ଏଗେନ୍ ଜଷ୍ଟ ଆଜ୍ ୟୋର୍ ହେୟାର୍ ଟଚ୍। ଏବଂ କହିଛି କି ଯେଉଁ ସିପ୍ର ହେୟାର୍ ମଧ୍ୟ ଗ୍ରୋ କରିଥାଏ, ଯେମିତି ତୁମେ ହେୟାର୍ କଟ୍ କଲା ପରେ ତୁମର ହେୟାର୍ ଗ୍ରୋ କରୁଛି, ସେମିତି ସିପ୍ମାନଙ୍କର ହେୟାର୍ ମଧ୍ୟ ସିଅରିଂ ପ୍ରୋସେସ୍ ପରେ ସେମାନଙ୍କର ହେୟାର୍ ମଧ୍ୟ ଗ୍ରୋ କରିଥାଏ। ଓକେ, ଦେନ୍ ଷ୍ଟେପ୍ ଟୁ କ'ଣ ରହିଛି, ଫାର୍ଷ୍ଟ ସିଅରିଂ କରାହେଲା ତାଙ୍କ ବଡିରୁ, କ'ଣ ରିମୁଭ୍ କରାହେଉଛି ହେୟାର୍, ତା ସହିତ ଉପର ଲେୟାର୍ର ଯେଉଁ ପତଳା ସ୍କିନ୍ ମଧ୍ୟ ରିମୁଭ୍ କରାହେଇଛି ସେଟାକୁ ସିଅରିଂ କରାହେଉଛି। ଦେନ୍ ଷ୍ଟେପ୍ ଟୁରେ, ତ ସିଓର୍ ସ୍କିନ୍ ୱିଥ୍ ହେୟାର୍ ଇଜ୍ ଥରୋଲି ୱାଶ୍ଡ ଇନ୍ ଟ୍ୟାଙ୍କ୍ସ ଟୁ ରିମୁଭ୍ ଗ୍ରିଜ୍, ଡଷ୍ଟ ଆଣ୍ଡ ଡଟ୍। ଯେଉଁ ରିମୁଭ୍ କରାହୋଇଥାଏ ହେୟାର୍ ତାଙ୍କ ବଡିରୁ, ସେଟାକୁ ଏବେ ଭଲ ଭାବରେ ଧୁଆଯାଇଥାଏ, କ'ଣ ଯେତେବେଳେ ଧୂଳି, ମଇଳା, ଗ୍ରିଜ୍, ତୈଳ ପଦାର୍ଥ ଯଦି କିଛି ବି ଲାଗିଥିବ ହେୟାର୍ରେ, ସେଗୁଡ଼ା ସବୁ କ'ଣ, ଧୂଳି ମଇଳା ଏସବୁ ରିମୁଭ୍ କରିବା ପାଇଁ ତାକୁ ଏବେ ଭଲ ଭାବରେ ଧୁଆଯାଇଥାଏ ସେ ସ୍କିନ୍କୁ, ସେ ଯେଉଁ ହେୟାର୍କୁ। ଓକେ, ଦେନ୍ କହୁଛି, ଦିସ୍ ଇଜ୍ କଲ୍ଡ ସ୍କାଉରିଂ। ଏଇ ପ୍ରୋସେସ୍କୁ କ'ଣ କୁହାହେଉଛି, ଯେଉଁ ପ୍ରୋସେସ୍ରେ ତାଙ୍କ ହେୟାର୍କୁ କ'ଣ ୱାଶ୍ କରାହୋଇଥାଏ ଭଲ ଭାବରେ, ସେଟାକୁ ସ୍କାଉରିଂ କୁହାହେଉଛି। ନାଓ ଏ ଡେଜ୍ ସ୍କାଉରିଂ ଇଜ୍ ଡନ୍ ବାଇ ମସିନ୍ସ। ଆଜିକାଲି କ'ଣ, ସ୍କାଉରିଂ ଯେଉଁ ହେୟାର୍କୁ ଯେଉଁ ଭଲ ଭାବରେ କ'ଣ ୱାଶ୍ କରାହୋଇଥାଏ, ଧୁଆହୋଇଥାଏ, ସେଇଟା ମସିନ୍ ସାହାଯ୍ୟରେ କରାହେଉଛି। ଏଠି ଦେଖିପାରିବ ସ୍କାଉରିଂ ଇନ୍ ଟ୍ୟାଙ୍କ୍ସ କେମିତି ଟ୍ୟାଙ୍କ୍ରେ କରାହେଉଛି, ଏଠି ଫାର୍ଷ୍ଟ ଦେଖେଇଛି, ଦେନ୍ ଏଠି ମସିନ୍ ସାହାଯ୍ୟରେ କେମିତି ସ୍କାଉରିଂ କରାହେଉଛି ସେଇଟା ମଧ୍ୟ ଦେଖେଇଛି। ଓକେ, ଦେନ୍ କହିଛି ଷ୍ଟେପ୍ ଥ୍ରୀରେ କ'ଣ ହେଉଛି, ଆଫ୍ଟର୍ ସ୍କାଉରିଂ ସର୍ଟିଂ ଇଜ୍ ଡନ୍। ସ୍କାଉରିଂ କଲାପରେ ତାକୁ କ'ଣ ୱାଶ୍ କଲାପରେ ତାଙ୍କୁ ସଫା କଲାପରେ ସର୍ଟିଂ କରାହୋଇଥାଏ, ତାକୁ ବଛା ଯାଇଥାଏ ସେ ହେୟାର୍କୁ। ତ ହେୟାର୍ ସ୍କିନ୍ ଇଜ୍ ସେଣ୍ଟ ଟୁ ଏ ଫ୍ୟାକ୍ଟ୍ରି ହୁୟାର୍ ହେୟାର୍ ଅଫ୍ ଡିଫରେଣ୍ଟ ଟେକ୍ସଚର୍ ଆର୍ ସେପାରେଟେଡ଼୍ ଅର୍ ସର୍ଟେଡ଼୍। ଏ ଯେଉଁ ହେୟାର୍ ସ୍କିନ୍ ଥାଏ ହେୟାର୍ ସ୍କିନ୍କୁ, ତା'ପରେ କ'ଣ ନା ତାକୁ ସଫା କଲାପରେ, ୱାଶ୍ କଲାପରେ ତାକୁ ଫ୍ୟାକ୍ଟ୍ରିକୁ ସେଣ୍ଡ କରାହୋଇଥାଏ।
ଫ୍ୟାକ୍ଟ୍ରିକୁ ପଠାଇଥାଏ, ଯେଉଁଠିକି ସେ ହେୟାର ବିଭିନ୍ନ ଟେକ୍ସଚର୍ର ହେୟାରକୁ ଅଲଗା କରାଇଥାଏ। ଟେକ୍ସଚର୍ଟା କ'ଣ, ଯେଉଁ ଛୁଇଁଲେ ଗୋଟେ ହେୟାରକୁ ସେଇଟା କେମିତି ଲାଗୁଛି, ଯେମିତିକି ସଫ୍ଟ କିମ୍ବା କୋର୍ସ, ନରମ କିମ୍ବା ଖଦଡ଼ା ଲାଗୁଛି କି କ'ଣ, ସେଇ ଟେକ୍ସଚର୍ ହିସାବରେ ସେମାନଙ୍କୁ ସେପାରେଟ୍ କରାହେଇଥାଏ। ସ୍ମଲ୍ ହେୟାର, ଲଙ୍ଗ୍ ହେୟାର, ଏସବୁ ହିସାବରେ ସେମାନଙ୍କୁ ସେପାରେଟ୍ କରାହେଇଥାଏ, ଅଲଗା କରାହେଇଥାଏ। ଓକେ, ବଛା ହେଇଥାଏ, ସଫା କରି ସ୍କାଉରିଂ ପ୍ରୋସେସ୍ ପରେ ସେମାନଙ୍କୁ କ'ଣ ସର୍ଟିଂ କରାହେଇଥାଏ, ବଛା ହେଇଥାଏ। ସେଥିପାଇଁ ସେଗୁଡ଼ାକୁ ଫ୍ୟାକ୍ଟ୍ରିକୁ ପଠାହେଇଥାଏ, ଯେଉଁଠିକି ବିଭିନ୍ନ ଟେକ୍ସଚର୍ର, ବିଭିନ୍ନ କ୍ଵାଲିଟିର, ବିଭିନ୍ନ କ'ଣ ସଫ୍ଟ କିମ୍ବା କୋର୍ସ ହେୟାର ଏଇ ହିସାବରେ ସେମାନଙ୍କୁ ଅଲଗା କରାହେଇଥାଏ। ଦେନ୍ ଷ୍ଟେପ୍ ଫୋର୍, ଦ ସ୍ମଲ୍ ଫ୍ଲପି ଫାଇବର୍ସ କଲ୍ଡ ବର୍ସ ଆର୍ ପିକ୍ଡ ଆଉଟ୍ ଫ୍ରମ୍ ଦ ହେୟାର। ତା'ପରେ ଗୋଟେ ନରମ ସବୁ ତନ୍ତୁ ଥାଏ ସେ ଯେଉଁ ହେୟାର୍ରେ, ସେ ଯାହାଟାକୁ ଯେଉଁଟାକି ବର୍ କୁହାହେଉଛି, ବର୍ସ କୁହାହେଉଛି, ସେଗୁଡ଼ାକୁ ହେୟାର୍ରୁ ଏବେ ବାହାର କରାହେଇଥାଏ। ଓକେ, ବର୍ସଟା କ'ଣ, ଦିଜ୍ ଆର୍ ଦ ସେମ୍ ବର୍ସ ହ୍ୱିଚ୍ ସମଟାଇମ୍ସ ଆପିଅର୍ ଅନ୍ ୟୋର୍ ସ୍ୱେଟର୍ସ ସ୍ୱେଟର୍ସ କହୁଛି କି ଏଇ ବର୍ ଗୁଡ଼ା କେଉଁଗୁଡ଼ା କୁହାହେଉଛି, ଏଗୁଡ଼ା ହେଲା ସେଇ ସମାନ ଯେଉଁଗୁଡ଼ାକି ତୁମ ସ୍ୱେଟର୍ ଉପରେ ବେଳେବେଳେ ଦେଖାହେଇଥାଏ। ତୁମ ସ୍ୱେଟର୍ ଉପରେ ଦେଖିବ ଛୋଟ ଛୋଟ ଗୁଡ଼ି ଗୁଡ଼ି, କ'ଣ ସୂତାର ସେଇ ସ୍ୱେଟର୍ର ତା'ର ସୂତାର ଯେଉଁ ଗୁଡ଼ି ଗୁଡ଼ି ହେଲା ପରି ରହିଥାଏ, ସେଇଟାକୁ କ'ଣ କୁହାହେଉଛି, ସେଗୁଡ଼ାକୁ ସବୁ ବର୍ସ କୁହାହେଉଛି। ଓକେ, ସ୍ୱେଟର୍ ଉପରେ ସବୁ ଛୋଟ ଛୋଟ ହେଇଥାଏ, କ'ଣ ଛୋଟ ସୂତାର ସେଇଟା କ'ଣ ଛୋଟ ଗୁଡ଼ି ପରିକା ହେଇଥାଏ, ସେଇଟାକୁ ବର୍ସ କୁହାହେଉଛି। ଦ ଫାଇବର୍ସ ଆର୍ ସ୍କାଉଡ୍ ଏଗେନ୍ ଏଣ୍ଡ ଡ୍ରାଏଡ୍, ପୁଣି ଥରେ ସେ ତନ୍ତୁକୁ ସବୁ କ'ଣ ନା ସଫା କରାହେଇଥାଏ ଆଉ ତାକୁ ଶୁଖାଯାଇଥାଏ। ଦିସ୍ ଇଜ୍ ଦ ଉଲ୍ ରେଡ଼ି ଟୁ ବି ଡ୍ରନ୍ ଇନ୍ ଟୁ ଫାଇବର୍ସ। ଏଇ ଉଲ୍ଟା, ଏଇ ପଶମଟା ଏବେ ରେଡ଼ି ହେଇଛି କ'ଣ ନା ସେଥିରୁ ଫାଇବର୍ ବନେଇବା ପାଇଁ, ତନ୍ତୁ ବନେଇବା ପାଇଁ ଏବେ ଏଇ ଉଲ୍ଟା କ'ଣ ପଶମଟା ରେଡ଼ି। ଷ୍ଟେପ୍ ଫାଇଭ୍ରେ କ'ଣ କରାଯାଏ, ଦ ଫାଇବର୍ସ କ୍ୟାନ୍ ବି ଡାଏଡ୍ ଇନ୍ ଭେରିୟସ୍ କଲର୍ସ ଆଜ୍ ଦ ନେଚୁରାଲ୍ ଫ୍ଲିସ୍ ଅଫ୍ ସିପ୍ ଆଣ୍ଡ ଗୋଟ୍ ଇଜ୍ ବ୍ଲାକ୍, ବ୍ରାଉନ୍ ଆଣ୍ଡ ହ୍ୱାଇଟ୍। କହୁଛି କି ଫ୍ଲିସ୍ ଯେଉଁ ରହିଥାଏ ସିପ୍ ଆଉ ଗୋଟ୍ର, ମେଣ୍ଢା ଆଉ ଛେଳିମାନଙ୍କର ଯେଉଁ ହେୟାର୍ ଥାଏ ସେଇଟା ସାଧାରଣତଃ କେଉଁ କେଉଁ କଲର୍ର ଥାଏ, ବ୍ଲାକ୍ କଲର୍ର ଥାଏ, ବ୍ରାଉନ୍ କିମ୍ବା ହ୍ୱାଇଟ୍ କଲର୍ର ଥାଏ। ସେଥିପାଇଁ ଅଲଗା ଅଲଗା କଲର୍ର ତୁମେ ଯେଉଁ ସ୍ୱେଟର୍ ଦେଖୁଛ ସେଥିପାଇଁ କ'ଣ, ସେମାନଙ୍କୁ ସବୁ ଅଲଗା ଅଲଗା କଲର୍ ଦିଆହେଇଥାଏ। ତ ଫାଇବର୍ସ କ୍ୟାନ୍ ବି ଡାଏଡ୍ ଇନ୍ ଭେରିୟସ୍ କଲର୍, ସେସବୁ ତନ୍ତୁକୁ ବିଭିନ୍ନ କଲର୍ରେ କ'ଣ ଡାଏ କରାହେଇଥାଏ, ରଙ୍ଗ ଦିଆହେଇଥାଏ, ବିଭିନ୍ନ କଲର୍ ଦିଆହେଇଥାଏ ସେ ତନ୍ତୁରେ। ଓକେ, ଯେହେତୁ କି ସେମାନଙ୍କ ନେଚୁରାଲ୍ ଫ୍ଲିସ୍ ଯେଉଁ ରହିଛି ବ୍ଲାକ୍, ବ୍ରାଉନ୍, ହ୍ୱାଇଟ୍, ତା ଛଡ଼ା ଯେଉଁ ଅଲଗା ଅଲଗା କଲର୍ର ଦେଖୁଛ, ଗ୍ରୀନ୍, ରେଡ୍, ଅଲଗା କଲର୍ର ସବୁ ଦେଖୁଛ ସ୍ୱେଟର୍, ସେଥିପାଇଁ କ'ଣ ସେ ଫାଇବର୍କୁ ସବୁ ଡାଏ କରାହେଇଥାଏ, କଲର୍ କରାହେଇଥାଏ। ଦେନ୍ ଷ୍ଟେପ୍ ସିକ୍ସରେ, ତ ଫାଇବର୍ସ ଆର୍ ଷ୍ଟ୍ରେଟେନ୍ କମ୍ଡ ଆଣ୍ଡ ରୋଲ୍ଡ ଇନ୍ ଟୁ ୱାନ୍। ତା'ପରେ କ'ଣ, ସେ ଫାଇବର୍ ଯେଉଁ ତନ୍ତୁକୁ ତାକୁ ଷ୍ଟ୍ରେଟ୍ କରାହେଇଥାଏ, ସିଧା କରାହେଇଥାଏ, କମ୍ଡ କରାହେଇଥାଏ। ତ କ'ଣ, ଯେଉଁ ଯେମିତି ତୁମ ହେୟାର୍ ଯେତେବେଳେ କିଛି ବି ଅଡ଼ୁଆ ଥାଏ ତୁମେ କ'ଣ କମ୍ କରିଥାଅ, ସେମିତି ଫାଇବର୍ ଯଦି କିଛି ଅଡ଼ୁଆ ଥିବ ସେଥିପାଇଁ ତାକୁ କମ୍ କରାହେଇଥାଏ ଆଣ୍ଡ ତାକୁ ରୋଲ୍ କରାହେଇଥାଏ ୟାନ୍ରେ। ଓକେ, ସବୁ ରୋଲ୍ କରାହେଇକି ୟାନ୍ ତିଆରି ହେଇଥାଏ। ଓକେ, ଏଇଠି ଦେଖିପାରୁଥିବ ରୋଲିଂ ଇନ୍ ଟୁ ୟାନ୍, ସୂତା ପାଇଁ ସେମାନଙ୍କୁ କେମିତି ରୋଲ୍ କରାହେଇଛି ଗୁଡ଼ା ହେଇ ସେଗୁଡ଼ା ଦେଖିପାରିବ। ଦେନ୍ କହିଛି, ଦ ଲଙ୍ଗର୍ ଫାଇବର୍ସ ଆର୍ ମେଡ୍ ଇନ୍ ଟୁ ଉଲ୍ ଫର୍ ସ୍ୱେଟର୍ସ ଆଣ୍ଡ ଦ ସର୍ଟର୍ ଫାଇବର୍ସ ଆର୍ ସ୍ପୁନ୍ ଆଣ୍ଡ ଓଭେନ୍ ଇନ୍ ଟୁ ଉଲେନ୍ କ୍ଲଥ୍। କହୁଛି ଯେଉଁ ଲଙ୍ଗର୍ ଫାଇବର୍ ଥାଏ, ଅଧିକ ଲମ୍ବାର ଯେଉଁ ତନ୍ତୁ ଥାଏ ତାକୁ, ସେଇଟାକୁ ବ୍ୟବହାର କରାହେଇଥାଏ କ'ଣ ନା, ସେଥିରୁ ଉଲ୍ ତିଆରି ହେଇଥାଏ, ପଶମ ତିଆରି ହେଇଥାଏ କ'ଣ ପାଇଁ, ସ୍ୱେଟର୍ ପାଇଁ। ଓକେ, ଉଲ୍ ଫର୍ ସ୍ୱେଟର୍, ସେ ଯେଉଁ ଲଙ୍ଗର୍ ଫାଇବର୍ସ ଥାଏ ସେଥିରୁ ସ୍ୱେଟର୍ ପାଇଁ ଉଲ୍ ତିଆରି ହେଇଥାଏ, ଏବଂ ସର୍ଟର୍ ଫାଇବର୍ ଯେଉଁ ଛୋଟ ଫାଇବର୍ ଥାଏ, ଛୋଟ ତନ୍ତୁ ଥାଏ, ତାକୁ କ'ଣ ସ୍ପୁନ୍ କରାହେଇଥାଏ, ଉଲ୍ର ଯେଉଁ ଲୁଗା ବୁଣିବା ପାଇଁ ତାକୁ ବ୍ୟବହାର କରାହେଇଥାଏ, ତାକୁ କ'ଣ ସେଥିରୁ ସୂତା ତିଆରି ହେଇଥାଏ ଏବଂ ସେଥିରୁ ଉଲେନ୍ କ୍ଲଥ୍ ତିଆରି ହେଇଥାଏ। ଲଙ୍ଗର୍ ଫାଇବର୍ ଯେଉଁ ଗୁଡ଼ା ଲଙ୍ଗର୍ ଫାଇବର୍ ଥାଏ ସେଥିରୁ ଉଲ୍, ସେଥିରୁ ସ୍ୱେଟର୍ ବନା ହେଇଥାଏ, ସ୍ୱେଟର୍ ପାଇଁ ଯେଉଁ ଉଲ୍ ସେଇଟା ତିଆରି ହେଇଥାଏ, ଏବଂ ଯେଉଁ ଗୁଡ଼ା ସର୍ଟର୍ ଫାଇବର୍ ଥାଏ ସେଥିରୁ ଉଲେନ୍ କ୍ଲଥ୍ ତିଆରି ହେଇଥାଏ। ଓକେ, ଉଲେନ୍ କ୍ଲଥ୍ ବନା ହେଇଥାଏ। ଏଠି ଦେଖିଲେ ଚାରିଟା ଯାକ ପ୍ରୋସେସ୍ର ଇମେଜ୍ ଦେଇଛି, କେତେଟା, ଚାରିଟା ପ୍ରୋସେସ୍ର ହିଁ ଇମେଜ୍ ଦେଇଛି ଏଠି ଆମର ଦେଖିଲେ। ଠିକ୍ ଅଛି, ଦ ପ୍ରୋସେସିଂ ଅଫ୍ ଫାଇବର୍ସ ଇନ୍ ଟୁ ଉଲ୍ କ୍ୟାନ୍ ବି ରିପ୍ରେଜେଣ୍ଟେଡ୍ ଆଜ୍ ଫଲୋଜ୍। ଯେଉଁ ପ୍ରୋସେସ୍ରେ ଆମର ଉଲ୍ରୁ ଫାଇବର୍, ଫାଇବର୍ରୁ ଉଲ୍ ତିଆରି ହେଉଛି, ଓକେ, ସେଇଟାକୁ ଆମେ ଏମିତି ରିପ୍ରେଜେଣ୍ଟ କରିପାରିବା, ଏମିତି ଦର୍ଶାଇ ପାରିବା। ଫାର୍ଷ୍ଟ କ'ଣ, ସିଅରିଂ, ତାଙ୍କ ବଡ଼ିରୁ କ'ଣ ରିମୁଭ୍ କରାହେଇଥାଏ, ସବୁ ହେୟାର୍କୁ ରିମୁଭ୍ କରାହେଉଛି, ସେଇଟାକୁ ସିଅରିଂ କୁହାହେଉଛି। ଦେନ୍ ସ୍କାଉରିଂ କ'ଣ, ତାକୁ ସଫା କରାହେଉଛି, ପାଣିରେ ୱାଶ୍ କରାହେଉଛି ତାକୁ। ଦେନ୍ ସର୍ଟିଂ, ତାକୁ ବଛା ଯାଉଛି ତାଙ୍କ କ'ଣ କ୍ୱାଲିଟି ହିସାବରେ, ବା କହିପାରିବା କି ସଫ୍ଟ କୋର୍ସ, ସେମାନଙ୍କ ଟେକ୍ସଚର୍ ହିସାବରେ ସେମାନଙ୍କୁ ବଛା ଯାଉଛି। ଦେନ୍ ବର୍ସକୁ କ୍ଲିନ୍ କରାହେଉଛି, ତାଙ୍କ ସେ ଫାଇବର୍ରେ ଯଦି କିଛି ବର୍ସ ରହୁଛନ୍ତି ସେଗୁଡ଼ାକ ସବୁ କ୍ଲିନ୍ କରାହେଉଛି। ଦେନ୍ ଡାଏ କରାହେଉଛି, ବିଭିନ୍ନ କଲର୍ ଦିଆହେଉଛି, ରଙ୍ଗ ଦିଆହେଉଛି, ଦେନ୍ ରୋଲ୍ କରାହେଉଛି ୟାନ୍ରେ। ଓକେ, ସୂତାରେ, ସୂତା ପାଇଁ ସେଗୁଡ଼ାକୁ କ'ଣ ଗୁଡ଼ା ଯାଉଛି ବା ରୋଲ୍ କରାହେଉଛି ୟାନ୍ରେ। ଦେନ୍ ଏଠି କହିଛି ଅକୁପେସନାଲ୍ ହାଜାର୍ଡ଼, ଅକୁପେସନାଲ୍ ହାଜାର୍ଡ଼ କ'ଣ, ଯେଉଁ ବୃତ୍ତି ସମ୍ବନ୍ଧୀୟ କିଛି ଯେଉଁ ସଙ୍କଟ ରହିଥାଏ, ଯେମିତି ଏଇ ଉଲ୍ ଇଣ୍ଡଷ୍ଟ୍ରିରେ ବହୁତ କିଛି ଲୋକ କାମ କରୁଛନ୍ତି, ସେଥିପାଇଁ ଅକୁପେସନାଲ୍ ହାଜାର୍ଡ଼ କ'ଣ, ଏ ବୃତ୍ତି ଜନିତ ସେମାନଙ୍କର କ'ଣ ସଙ୍କଟ ରହିଛି ସେ ବିଷୟରେ ଦେଖିବା। ଉଲ୍ ଇଣ୍ଡଷ୍ଟ୍ରି ଇଜ୍ ଆନ୍ ଇମ୍ପୋର୍ଟାଣ୍ଟ ମିନ୍ସ ଅଫ୍ ଲାଇଭଲିହୁଡ଼୍ ଫର୍ ମେନି ପିପୁଲ୍ ଇନ୍ ଆର୍ କଣ୍ଟ୍ରି। ଆମ ଦେଶରେ
ଉଲ୍ର ଯେଉଁ ବ୍ୟବସାୟଟା ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କ'ଣ ଜୀବିକା ରହିଛି ବହୁତ ଲୋକମାନଙ୍କ ପାଇଁ ଆମ ଦେଶରେ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଜୀବିକା ଅଛି ଜୀବିକା ଏଇଟା। ବଟ୍ ସଟର୍ସ ଜବ୍ ଇଜ୍ ରିସ୍କି ଆ ସମଟାଇମ୍ସ ଦେ ଗେଟ୍ ଇନଫେକ୍ଟେଡ୍ ବାଏ ବ୍ୟାକ୍ଟେରିୟମ୍ ଆନ୍ଥ୍ରାକ୍ସ ହୁଇଚ୍ କଜେସ୍ ଏ ଫାଟାଲ୍ ବ୍ଲଡ୍ ଡିଜିଜ୍ କଲ୍ଡ ସଟର୍ସ ଡିଜିଜ୍। କହୁଛି କି ଯେଉଁ ସଟର୍ସ ଜବ୍ ଯେଉଁମାନେ ସଟିଂ କରିଥାନ୍ତି, ଯେଉଁ ଆମେ ଦେଖିଥିଲେ କି ସେମାନଙ୍କ ଟେକ୍ସଚର୍ ହିସାବରେ ସର୍ଟ କରିଥାନ୍ତି, ସଫ୍ଟ ସଫ୍ଟ ହେୟାର୍ କୋର୍ସ ହେୟାର୍ ଯେଉଁମାନେ ବାଛିଥାନ୍ତି ସେ ଯେଉଁ ଫାଇବର୍କୁ, ସେମାନଙ୍କ ଜବ୍ କହୁଛି କି ଟିକେ ରିସ୍କି, କାହିଁକି ନା ବେଳେବେଳେ ସେମାନେ ଗୋଟେ ବ୍ୟାକ୍ଟେରିଆ ଗୋଟେ ବୀଜାଣୁ ଦ୍ୱାରା କ'ଣ ସଂକ୍ରମିତ ହୋଇଥାନ୍ତି ଯାହାର ନାଁ କି ଆନ୍ଥ୍ରାକ୍ସ, ଓକେ, ଯାହା ଯୋଗୁଁ କି ଗୋଟେ ମାରାତ୍ମକ ରକ୍ତଜନିତ ରୋଗ ହୋଇଥାଏ ଯାହାର ନାଁ ହେଲା ସଟର୍ସ ଡିଜିଜ୍। ଓକେ, ସଟର୍ମାନଙ୍କୁ ବେଳେବେଳେ ଗୋଟେ ବ୍ୟାକ୍ଟେରିଆ କ'ଣ ବୀଜାଣୁ ଜନିତ ରୋଗ ହୋଇଥାଏ ଆନ୍ଥ୍ରାକ୍ସ ବ୍ୟାକ୍ଟେରିଆ ଯୋଗୁଁ, ତା ସେଇ ଡିଜିଜ୍ଟାକୁ କ'ଣ କୁହାହେଉଛି ସଟର୍ସ ଡିଜିଜ୍ କୁହାହେଉଛି। ସଚ୍ ରିସ୍କ ଫେସ୍ଡ ବାଏ ୱାର୍କର୍ସ ଇନ୍ ଏନି ଇଣ୍ଡଷ୍ଟ୍ରି ଆର୍ କଲ୍ଡ ଅକୁପେସନାଲ୍ ହାଜାର୍ଡ଼। କହୁଛି ଏମିତି ରିସ୍କ ଯେଉଁ ଫେସ୍ କରାହେଇଥାଏ ୱାର୍କର୍ମାନଙ୍କ ଦ୍ୱାରା କୌଣସି ବି ଇଣ୍ଡଷ୍ଟ୍ରିରେ, ସେଇଟାକୁ ଆମେ କ'ଣ କହୁଛନ୍ତି ଅକୁପେସନାଲ୍ ହାଜାର୍ଡ଼ କହୁଛନ୍ତି, ବୃତ୍ତି ସମ୍ବନ୍ଧୀୟ ସଙ୍କଟ କହୁଛନ୍ତି। ଓକେ, ଦେନ୍ ଏଠି ଦୁଇଟା କ୍ୱେଶ୍ଚିନ୍ ଦେଇଛି, ତୁମେ ଏଇ ବିଷୟଟା ଏପର୍ଯ୍ୟନ୍ତ ପଢ଼ିଲଣି, ଏଇ କ୍ୱେଶ୍ଚିନ୍ ଦୁଇଟା ତୁମେ ଆରାମସେ କରିପାରିବ। ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କହୁଛି, ତୁମେ ସେକେଣ୍ଡର ଆନ୍ସର୍ ତୁମେ କମେଣ୍ଟରେ ଦେବ। ଓକେ, ଫାର୍ଷ୍ଟ କହିଛି କି ବୋଜୁ ଇଜ୍ ୱଣ୍ଡରିଂ ହ୍ୱାଇଟ୍ ହର୍ସ ହର୍ଟ୍ସ ହ୍ୱେନ୍ ସମାନ ପୋଲ୍ସ ଇଜ୍ ହେୟାର୍ ବଟ୍ ନଟ୍ ହ୍ୱେନ୍ ହି ଗୋଜ୍ ଫର୍ ଏ ହେୟାର୍ କଟ୍। ବୋଜୁ ଭାବୁଛି କି କ'ଣ ପାଇଁ ତା ହେୟାର୍ ଯେତେବେଳେ କେହି ତାକୁ ପୁଲ୍ କରୁଛି ଟାଣୁଛି, ତ ସେତେବେଳେ କ'ଣ ପାଇଁ ତାକୁ କାଟୁଛି, କିନ୍ତୁ ଯେତେବେଳେ ସେ ହେୟାର୍ କଟ୍ କରିବା ପାଇଁ ଯାଉଛି ତ ତାକୁ କ'ଣ ପାଇଁ କାଟୁନି। ତ ତୁମେ ଜାଣିଛ କି ଡେଡ୍ ସେଲ୍ରେ ତିଆରି ତୁମ ହେୟାର୍ଟା, କିନ୍ତୁ ଯେଉଁ ହେୟାର୍ଟା ଯେଉଁ ଲାଗି ରହିଛି ଆମ ସ୍କାଲ୍ପରେ, ଆମ ମୁଣ୍ଡରେ ଯେଉଁ ସ୍କାଲ୍ପ ସହିତ କନେକ୍ଟ ହେଇଛି ହେୟାର୍, ସେଇଟା କ'ଣ, ସେଇଟା ଗୋଟେ ଲିଭିଂ ସେଲ୍, ସେଇଟା ଜୀବନ୍ତ କ'ଣ କୋଷ, କିନ୍ତୁ ହେୟାର୍ରେ ଯେଉଁ ସେଲ୍ଗୁଡ଼ା ଅଛନ୍ତି ସେଗୁଡ଼ା ସବୁ ଡେଡ୍ ସେଲ୍, ଓକେ, ମୃତ କୋଷ। ସେଥିପାଇଁ ଆମେ ଯେତେବେଳେ ହେୟାର୍ କଟ୍ କରୁଛନ୍ତି କିମ୍ବା ତୁମ ଫାଦର୍ ଯେତେବେଳେ ସେଭ୍ ହେଉଛନ୍ତି, ଦାଢ଼ି ସେଭ୍ ହେଉଛନ୍ତି, ସେତେବେଳେ ସେମାନଙ୍କୁ କାଟୁନି କ'ଣ ପାଇଁ, ଏଥିପାଇଁ କି ସେଗୁଡ଼ା ସବୁ ଡେଡ୍ ସେଲ୍ ଅଛି। କିନ୍ତୁ ଯେଉଁ ଯେଉଁ ତୁମ ହେୟାର୍ଟା ଯେଉଁ ଲାଗିଛି ତୁମ ସ୍କାଲ୍ପ ସହିତ, ଓକେ, ସ୍କାଲ୍ପର ଯେଉଁ ଲିଭିଂ ସେଲ୍ ସବୁ ଜୀବନ୍ତ କୋଷ ସହିତ ଲାଗି ରହିଛି, ସେଥିପାଇଁ ସେତେବେଳେ ସେଇଟା ତୁମକୁ କାଟିଥାଏ ତୁମ ହେୟାର୍କୁ ଯେତେବେଳେ କେହି ପୁଲ୍ କରନ୍ତି ଟାଣିଥାନ୍ତି, ଓକେ, କିନ୍ତୁ ହେୟାର୍ କଟ୍ କଲେ କାଟିନଥାଏ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ବୋଝୁ କହୁଛି କି ବୋଝୁ ଇଜ୍ ୱଣ୍ଡରିଂ ହ୍ୱାଏ କଟନ୍ ଗାର୍ମେଣ୍ଟ କ୍ୟାନ୍ ନଟ୍ କିପ୍ ଅସ୍ ଆଜ୍ ୱାର୍ମ ଇନ୍ ୱିଣ୍ଟର୍ ଆଜ୍ ଏ ୱୁଲେନ୍ ସ୍ୱେଟର୍ ଡଜ୍। ବୋଝୁ ଭାବୁଛି କି କ'ଣ ପାଇଁ ଗୋଟେ କଟନ୍ର କପଡ଼ା ଆମକୁ ଶୀତ ଦିନରେ ସେତିକି ଗରମ ରଖିପାରୁନି ଯେତିକି ୱୁଲେନ୍ର ସ୍ୱେଟର୍ ଗୋଟେ ରଖିପାରୁଛି, କ'ଣ ପାଇଁ ଏଇଟା ହେଇପାରୁଛି, ସେଇଟା ତୁମେ କମେଣ୍ଟରେ ଆନ୍ସର୍ ଦେବ। ଓକେ, କଟନ୍ କ୍ଲଥ୍ ଗୁଡ଼ା ଥିନ୍ ଥାଏ ଏବଂ ଆଉ କ'ଣ ସବୁ କାରଣ ରହିଛି ଯେଉଁ ଯାହା ଯୋଗୁଁ କି ଆମକୁ କ'ଣ କଟନ୍ର ଗାର୍ମେଣ୍ଟ ଆମକୁ ସେତିକି ଗରମ ରଖୁନି ଯେତିକି ୱୁଲେନ୍ର ସ୍ୱେଟର୍ ରଖୁଛି। ଓକେ, ତାର ଆନ୍ସର୍ ତୁମେ କମେଣ୍ଟରେ ଦେବ। ନେକ୍ସଟ କ୍ଲାସ୍ରେ ଆକ୍ଟିଭିଟି 3.4 ଦେନ୍ ସିଲ୍କ ଏଇଟା ଡିସ୍କସନ୍ କରିବା। ଓକେ, ତ ଆମେ ଏଇଠି ମେନ୍ ପ୍ରୋସେସ୍ ଦେଖିଲେ ଆଜି ଏଇଟା ପଢ଼ିଲେ, ସିଅରିଂ ଫାର୍ଷ୍ଟ ଯେଉଁଥିରେ କି ରିମୁଭ୍ କରାହେଇଥାଏ ସିପ୍ ବଡ଼ିରୁ, ତାର ହେୟାର୍ ରିମୁଭ୍ କରାହେଇଥାଏ ଏଲଙ୍ଗ ୱିଥ୍ ଥିନ୍ ଲେୟାର୍ ଅଫ୍ ସ୍କିନ୍, ସେଇଟାକୁ ସିଅରିଂ କୁହାହେଉଛି। କ'ଣ ପତଳା ଲେୟାର୍ ଅଫ୍ ସ୍କିନ୍ ସହିତ ତା ବଡ଼ିରୁ ଯେଉଁ ହେୟାର୍ ରିମୁଭ୍ କରାଯାଏ ସେଇ ପ୍ରୋସେସ୍କୁ ସିଅରିଂ କୁହାହେଉଛି। ସ୍କାଉରିଂ ପ୍ରୋସେସ୍ରେ ସେ ହେୟାର୍ରେ ଯାହା ବି ଡଷ୍ଟ ପାର୍ଟିକଲ୍ ଡଟ୍ ଥାଏ କିମ୍ବା ଗ୍ରୀଜ୍ ଗ୍ରୀଜ୍ ବା ତୈଳ ପଦାର୍ଥ ଥାଏ ସେଗୁଡ଼ାକ ସବୁ ସଫା କରାଯାଇଥାଏ, ଧୋଇକି ସଫା କରାଯାଏ ସେଗୁଡ଼ାକୁ, ସେଇଟାକୁ ସ୍କାଉରିଂ କୁହାହେଉଛି ସେଇ ପ୍ରୋସେସ୍କୁ। ଦେନ୍ ସର୍ଟିଂ, ତାକୁ ବଛା ଯାଇଥାଏ ତାଙ୍କର ଟେକ୍ସଚର୍ ହିସାବରେ, ସଫ୍ଟ କୋର୍ସ ହେୟାର୍ର ଟେକ୍ସଚର୍ ହିସାବରେ କେମିତି ଖଦଡ଼ା କିମ୍ବା ସଫ୍ଟ ନରମ ହେୟାର୍ ରହିଛି ସେଗୁଡ଼ା ସବୁ ବଛା ଯାଇଥାଏ, ଲଙ୍ଗ ହେୟାର୍ ସର୍ଟ ହେୟାର୍ ବଛା ଯାଏ। ଦେନ୍ କ୍ଲିନିଂ ଅଫ୍ ବର୍ଷ, ତା'ପରେ ତା'ର ଫାଇବର୍ ଉପରେ ଯଦି କିଛି ବର୍ଷ ଥାଏ ସେଗୁଡ଼ାକ ସବୁ କ'ଣ କ୍ଲିନ୍ କରାଯାଏ, ବର୍ଷକୁ ସବୁ ରିମୁଭ୍ କରାଯାଏ। ଦେନ୍ ଡାଇଂ କରାଯାଏ, ଡାଇଂ କ'ଣ ତାକୁ କଲର୍ କରାହେଇଥାଏ, ବିଭିନ୍ନ ରଙ୍ଗ ଦିଆହେଇଥାଏ ସେ ଫାଇବର୍ରେ। ଦେନ୍ ତାକୁ ରୋଲ୍ କରାଯାଇଥାଏ, ରୋଲ୍ କରାହେଇଥାଏ ୟାର୍ନରେ ସୂତାରେ ସବୁ କ'ଣ ସୂତାକୁ କ'ଣ ରୋଲ୍ କରାହେଇଥାଏ ସେଇଟାକୁ ଆମର କୁହାହେଉଛି କ'ଣ ରୋଲିଂ ପ୍ରୋସେସ୍ କୁହାହେଉଛି, ଯେଉଁ ପ୍ରୋସେସ୍ରେ କି ୟାର୍ନ ଫର୍ମ ହେଉଛି, ରୋଲିଂ ଇନ୍ ଟୁ ୟାର୍ନ। ଓକେ, ରୋଲ୍ କରାହେଉଛି ୟାର୍ନରେ ସୂତାରେ ସୂତାକୁ ସୂତା ପାଇଁ ତାକୁ କ'ଣ ରୋଲ୍ କରାହେଉଛି କୁଡ଼ାଯାଉଛି ସେଇଟାକୁ କୁହାହେଉଛି ରୋଲିଂ। ଓକେ, ଏଇ ମେନ୍ ଷ୍ଟେପ୍ ଦେଖିଲେ ଆମର କ'ଣ 6 ଷ୍ଟେପ୍ ଦେଖିଲେ। ଓକେ, ତ ଆଜି ଆମେ ଏତିକି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ସିଲ୍କରୁ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର୍ କରିବେ। ଏହାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର କ୍ଲାସ୍ 7 ସାଇନ୍ସର ପ୍ଲେଲିଷ୍ଟରେ ଚେକ୍ କରିପାରିବେ, କିମ୍ବା ଚ୍ୟାନେଲ୍ର ପ୍ଲେଲିଷ୍ଟରେ କ୍ଲାସ୍ 7 ସାଇନ୍ସର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର୍ ଲିସନିଂ।